ନମସ୍କାର, ଏ ଭେରି ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଏ କିଛି ଦିନ ହେଲା ଗୋଟେ ଖବର ଚର୍ଚ୍ଚାରେ ରହିଛି ଯେ ଜାମ୍ମୁ କାଶ୍ମୀରରେ ଯେଉଁ ବିଜେପି ପିଡିପି ମେଣ୍ଟ ସରକାର ଥିଲା, ସେଥିରୁ ବିଜେପି ତା'ର ସମର୍ଥନ ପ୍ରତ୍ୟାହାର କରିନେଇଛି। ତ ଅନେକ ଯେତେବେଳେ ଏ ମେଣ୍ଟ ଗଠନ ହେଲା, ସେତେବେଳେ ଆଲୋଚନା ହେଇଥିଲା ଏ ମେଣ୍ଟ କାହିଁକି ଗଠନ ହେଇଛି। ଅନେକ ଲୋକ ବୁଝିପାରିନଥିଲେ ଯେ ପିଡିପି ସହିତ ବିଜେପି କାହିଁକି ଏଇଟା ମେଣ୍ଟ କଲା। ଗୋଟେ ଦୁର୍ବୋଧ୍ୟ ମେଣ୍ଟ ସେତେବେଳେ ଲାଗୁଥିଲା, ଅନେକ ବୁଝିପାରିନଥିଲେ। ସେ ସମୟରେ ବିଜେପି ତରଫରୁ କୁହାଯାଇଥିଲା ଯେ ଏ ଯେଉଁ ମେଣ୍ଟଟି ହେଉଛି, ମେଣ୍ଟ ଯେ ଏଇଥିପାଇଁ ହେଉଛି ଯେ ଜାମ୍ମୁ କାଶ୍ମୀରରେ ବିଜେପି ଚାହୁଁଛି ଗଣତନ୍ତ୍ର ପ୍ରତିଷ୍ଠା ହେଉ ଏବଂ ଏ ଗଣତନ୍ତ୍ର ପ୍ରତିଷ୍ଠା ହେଲେ ଯେଉଁ ଯୁବ ସମାଜ ମାନେ ବାଟ ହୁଡ଼ି ଚାଲି ଯାଇଛନ୍ତି, ଯେଉଁମାନେ ଉଗ୍ରପନ୍ଥୀ ଯେଉଁ ଆଉଟଫିଟ୍ସ ରହିଛି, ଯେଉଁ ଉଗ୍ରପନ୍ଥୀ ସଂଗଠନ ରହିଛି, ଯେଉଁଥିରେ ଯୋଗ ଦେଇଛନ୍ତି, ସେମାନେ ପୁଣି ଫେରି ଆସିବେ ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ। କିନ୍ତୁ ଯାହା ଦେଖାଗଲା ଯେ ଏଇ ଯେଉଁ ବିଜେପିର ଏଇ ଯେଉଁ ମନୋଭାବକୁ ନେଇକିରି ଯେତିକି ଗୋଟେ ସକାରାତ୍ମକ ଆଶା କରାଯାଉଥିଲା, ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, ସେ ଯେଉଁ ପିଡିପି ଯେଉଁ ରହିଛି, ତାଙ୍କର ଅଂଶୀଦାର ଥିଲା ପିଡିପି, ମନ ଭିତରେ ଗୋଟେ ଆଣିବ, ଗୋଟେ ସକାରାତ୍ମକ ଭାବନା ଆଣିବ ଏବଂ ଉଭୟ ଦଳ ମିଶିକିରି କାମ କରିବେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ, ତାହା ହେଲା ନାହିଁ। ଅପରନ୍ତୁ ଦିନକୁ ଦିନ ଜାମ୍ମୁ କାଶ୍ମୀରରେ ଆମେ ଦେଖିଲେ ଯେ ବହୁ ପରିମାଣରେ ସନ୍ତ୍ରାସବାଦ କାର୍ଯ୍ୟ ବଢ଼ି ବଢ଼ି ଚାଲିଲା ଏବଂ ତା ଦ୍ୱାରା ବହୁତ ସିଭିଲିଆନ୍ସ ମାନେ ସାଧାରଣ ଜନଜୀବନ କ୍ଷତି ହେଲା ଏବଂ ଅପରପଟୁ ସୀମା ଆରପଟରୁ ପାକିସ୍ତାନର ସବୁବେଳେ ଘନ ଘନ ଆକ୍ରମଣ, ଗୋଟେ ପ୍ରକାର ଗୋଟେ ଅସ୍ତ୍ରବିରତି ଉଲ୍ଲଂଘନ ସେମାନେ ଯେଉଁ କରି ବାରମ୍ବାର ଆକ୍ରମଣ କଲେ, ତଦ୍ୱାରା ବହୁତ ଜନଜୀବନ କ୍ଷୟକ୍ଷତି ହେଲା ଏବଂ ସେନା ଯେଉଁ ହିସାବରେ ତାକୁ ପ୍ରତିହତ କରିବା କଥା, ତାହା କରିପାରିଲା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସେନା ଉପରେ ସବୁବେଳେ ଗୋଟେ ଅଙ୍କୁଶ ରହୁଥିଲା, ରାଜ୍ୟ ସରକାରଙ୍କର ଅଙ୍କୁଶ ରହୁଥିଲା। ତ ଏଇ ଘଟଣା ଦିନକୁ ଦିନ ଭାରତର ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା ଯେ କାହିଁକି ଏଭଳି ଏକ ନରମ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଜାମ୍ମୁ କାଶ୍ମୀରରେ ଯେଉଁ ଉଗ୍ରପନ୍ଥୀମାନଙ୍କ ବିରୁଦ୍ଧରେ, ଯେଉଁ ଯୁବକମାନେ ପଥଭ୍ରଷ୍ଟ ହୋଇକିରି ଉଗ୍ରପନ୍ଥୀମାନଙ୍କ ସହିତ ମିଶୁଛନ୍ତି। ତ ଏଭଳି ପରିସ୍ଥିତି, ଏଇଭଳି ଯେହେତୁ ନିର୍ବାଚନ ଆଗକୁ ଆସୁଛି ଏବଂ ଯେତେବେଳେ ଜନସାଧାରଣ ଏ ନେଇ ପ୍ରଶ୍ନ କଲେ, ସେ ସମୟରେ ବିଜେପି ଗୋଟେ ଏକ୍ଜିଟ୍ ରୁଟ୍ ଖୋଜିଲା ଯେ ମାନେ ଗୋଟେ ସସମ୍ମାନ ଗୋଟେ ଏକ୍ଜିଟ୍ ରୁଟ୍ ଖୋଜିଲା ଯେ କିଭଳି ଏ ମେଣ୍ଟରୁ ଓହରି ଯାଇ ହେବ ଏବଂ କହିହେବ ଯେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିନୁ ଦେଶର ନିରାପତ୍ତା ସହିତ, ଜାମ୍ମୁ କାଶ୍ମୀରର ଅଖଣ୍ଡତା ସହିତ। ତ this is high time, ଆମେ ଏଇ ସମୟରେ ଆମେ ଆମର ଯେଉଁ ରହିଛି ଅଣ୍ଡରଷ୍ଟାଣ୍ଡିଂ ରହିଛି, ଯେଉଁ ଆଲାଏନ୍ସ ରହିଛି, ଯେଉଁ ସଂଘ ଯେଉଁଟାକ ଗଠବନ୍ଧନ ରହିଛି, ସେ ଗଠବନ୍ଧନକୁ, ମେଣ୍ଟ ରହିଛି, ସେ ମେଣ୍ଟକୁ ଆମେ we should end it ଏବଂ ତାହା ହିଁ ସେ ବିଜେପି କରିଛି। ଏବଂ ଆମେ 2-3 ଦିନ ଧରି ଦେଖିବା ଯେ ଗଭର୍ଣ୍ଣର ଯିଏ ଅଛନ୍ତି ଏନ୍ ଏନ୍ ଭୋରା, ପ୍ରାୟ ଏକ ଦଶନ୍ଧି ଧରି ସେଠି ସେ ଗଭର୍ଣ୍ଣର ରହିଛନ୍ତି। ସିଏ ଏକ ପ୍ରକାର ଗୋଟାଏ ସଂକଳ୍ପ ନେଇଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଅଛନ୍ତି, ଯେଉଁ ସଂଗଠନ ଗୁଡ଼ିକ, ଯେଉଁ ଉଗ୍ରବାଦୀ ସଂଗଠନ ଗୁଡ଼ିକ ସେଠି ସକ୍ରିୟ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଯାହା କୁହନ୍ତି ଡିସାଇସିଭ୍ ଗୋଟେ ଅଫେନ୍ସ ବା ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ବସି ସେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଆମେ ଯାହା ଆଶା କରାଯାଉଛି, ଆମେ ଯାହା ଆଶା କରୁଛୁ ଯେ ଆଗାମୀ ମାସେ 2 ମାସ ମଧ୍ୟରେ ଗୋଟେ ବଡ଼ ଧରଣର ସେନା ଅପରେସନ୍ ସେଠି କରାଯିବ, ଯେଉଁମାନେ ଉଗ୍ରପନ୍ଥୀମାନେ ଅଛନ୍ତି, ସେଠି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ। ଏବଂ ଏହାର ପରିଣାମ କେତେ ସଫଳ ହେଉଛି, କେତେ ବିଫଳ ହେଉଛି, ତାହା ଆଗାମୀ ସମୟ ହିଁ କହିବ। ଆଜିର ଅନ୍ତର୍ଦୃଷ୍ଟି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।